ରାଜୁ, ତୋର କଲେଜ ପହଞ୍ଚିବାକୁ ଏତେ ଡେରି ହେଲା କାହିଁକି? ସାର୍, ରାସ୍ତାରେ ବାଇକ୍ଟା ଖରାପ ହେଇଗଲା। ବାଇକ୍ ଯଦି ଖରାପ ହେଇଗଲା, ବସ୍ରେ ଆସିଲୁନି କାହିଁକି? ସାର୍, ମୋର ଏଥିରେ କିଛି ଦୋଷ ନାହିଁ। ମୁଁ ରୀତାକୁ କହିଲି ବସ୍ରେ ଯିବା, ହେଲେ ତାର ଏତେ ନଖରା ଯେ ବସ୍ରେ ଯିବା ପାଇଁ ମନା କଲା, କହିଲା ବାଇକ୍ରେ ଯିବା ପାଇଁ। ସେଥିପାଇଁ ବାଇକ୍ ସଜାଡ଼ି କଲେଜ ଫେରିଲା ବେଳକୁ ଡେରି ହେଇଗଲା। ଆଉ ଏବେ ରୀତା ପୁଣି କିଏ? ସାର୍, ଆପଣଙ୍କ ଝିଅ। ଆଚ୍ଛା ରାମୁ, କହିଲା ଦେଖି, ଏମିତି ଏକ କ'ଣ ଜିନିଷ ରହିଛି ଯାହାକୁ ଆମେ ଦେଖିପାରିବାନି କି ଅନୁଭବ କରିପାରିବାନି, ତଥାପି ତା ବିନା ବଞ୍ଚିବା ଅସମ୍ଭବ? ସାର୍, ପବନ। ସାବାସ। ସାର୍, ପବନ ବିନା ଆଉ ଗୋଟେ ଜିନିଷ ରହିଛି ଯାହା ବିନା ବଞ୍ଚିବା ଅସମ୍ଭବ। କହିଲୁ, ସେଇଟା କ'ଣ? Sir, internet connection.